ମଧ୍ୟାହ୍ନ ଭୋଜନ ନ ଦେବା ଘଟଣାକୁ ସମୀକ୍ଷା କଲେ ବ୍ଲକ ଅଧ୍ୟକ୍ଷ। ଅନୁଗୁଳ ଜିଲ୍ଲା କଣିହାଁ ପିଏମ୍ ଶ୍ରୀ ପବିତ୍ର ମୋହନ ସରକାରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଛାତ୍ରଛାତ୍ରୀଙ୍କୁ ମଧ୍ୟାହ୍ନ ଭୋଜନ ନ ମିଳିବା ଘଟଣା ସମୀକ୍ଷା କଲେ ବ୍ଲକ ଅଧ୍ୟକ୍ଷ ରାମକୃଷ୍ଣ ପ୍ରଧାନ ଏବଂ ବିଜେଡି ପ୍ରତିନିଧି ଦଳ। ସୂଚନା ଯେ, ଦୀର୍ଘ ଦିନ ପରେ ବିଦ୍ୟାଳୟ ଖୋଲିଥିବା ବେଳେ ଶିକ୍ଷକମାନଙ୍କ ମଧ୍ୟରେ ସମନ୍ୱୟ ଅଭାବରୁ ଛାତ୍ରଛାତ୍ରୀମାନଙ୍କୁ ମଧ୍ୟାହ୍ନ ଭୋଜନରୁ ବଞ୍ଚିତ ହେବାକୁ ପଡ଼ିଥିଲା। ତେଣୁ ଅଭିଭାବକ ମହଲରେ ଅସନ୍ତୋଷ ବୃଦ୍ଧି ପାଇଛି। ଫଳରେ ବ୍ଲକ ଅଧ୍ୟକ୍ଷ ରାମକୃଷ୍ଣ ପ୍ରଧାନ, ବିଜେଡି ସମର୍ଥିତ ସରପଞ୍ଚ ଏବଂ ସମିତି ସଭ୍ୟ ବିଦ୍ୟାଳୟରେ ପହଞ୍ଚି ସ୍ଥିତି ସମୀକ୍ଷା କରିବା ସହିତ ସମନ୍ୱୟ ରଖି ସୁରୁଖୁରୁରେ ବିଦ୍ୟାଳୟ ଚଳାଇବାକୁ ନିର୍ଦ୍ଦେଶ ଦେଇଛନ୍ତି। ଅନ୍ୟପକ୍ଷରେ ଆମ ନିଜର ଭୁଲ ବୁଝାମଣା କାରଣରୁ ଏମିତି ପରିସ୍ଥିତି ଉପୁଜିଥିଲା, ଆଗକୁ ଏହା ପୁନରାବୃତ୍ତି ହେବ ନାହିଁ ବୋଲି ପ୍ରଧାନ ଶିକ୍ଷୟିତ୍ରୀ ମତ ପ୍ରକାଶ କରିଛନ୍ତି। Bureau report, Kanihan news 24x7। ଦେଖନ୍ତୁ ଆଜ୍ଞା, କାଲି ଗଣମାଧ୍ୟମ ଜରିଆରେ ଆମେ ଖବର ପାଇ ଆଜି କଣିହାଁ ବ୍ଲକର ସମସ୍ତ ଆମର ଜନପ୍ରତିନିଧି, ସରପଞ୍ଚ, ଆମର ଉପାଧ୍ୟକ୍ଷଙ୍କ ପ୍ରତିନିଧି ଏବଂ ଏ ଅଞ୍ଚଳର ବରିଷ୍ଠ ନାଗରିକମାନେ ଆମେ ଏଠି ଆଜି ସ୍କୁଲ ପରିଦର୍ଶନ କରି ଆସିଥିଲୁ। ଦେଖିବାକୁ ପାଇଲୁ ଯେ ଆଜି ପ୍ରଥମେ ରୋଷେଇ ଘର ପାଖକୁ ଯାଇଥିଲୁ। ସେଠି ଦେଖିଲୁ ବି ରୋଷେଇବାସ ଚାଲିଛି ଏବଂ ଆମର ଯେଉଁ ପ୍ରଧାନ ଶିକ୍ଷକ ଯେଉଁ ଚେଞ୍ଜ ହେଇଛନ୍ତି, ସିଧି ସାର୍ ଯେଉଁ ଚେଞ୍ଜ ହେଇଛନ୍ତି, ତାପରେ ନୂଆ ଆମର ପ୍ରଧାନ ଶିକ୍ଷୟିତ୍ରୀ ଆସିଛନ୍ତି। ତାଙ୍କ ସହିତ ଆଜି ଆମେ ଯେଉଁ ତାଙ୍କ କଥାବାର୍ତ୍ତାରୁ ଜାଣିଲୁ ଯେ ଶିକ୍ଷକ ଏବଂ ଶିକ୍ଷୟିତ୍ରୀ ସମସ୍ତ ତାଙ୍କର ଏକାଠି ସମନ୍ୱୟ ନଥିଲା ଏବଂ ଯାହା ବି ଅସୁବିଧା ହେଇଛି, ଆଉ ଅସୁବିଧା ହେବନି ବୋଲି ଆମକୁ ସେ ପ୍ରତିଶ୍ରୁତି ଦେଇଛନ୍ତି। ଡିଷ୍ଟ୍ରିକ୍ଟରେ ଦେଖିଲୁ, ଆଜି ରୋଷେଇବାସ ଠିକ୍ଠାକ୍ ଚାଲିଛି। ଗତକାଲି ଯେଉଁ ପରିସ୍ଥିତି ହେଇଥିଲା, ସେ ପରିସ୍ଥିତି ଆଉ ଆଜି ନାହିଁ। ଠିକ୍ଠାକ୍ରେ ଚାଲିଛି ରୋଷେଇବାସ, ପିଲାମାନେ ଖାଇବା ପିଇବାରେ ଅଛନ୍ତି। ନାଇଁ, ଆମେ ସେ ତୁରନ୍ତ ଆମର ଗୋଟେ ମିଟିଂ ଡାକିବେ। ଆସନ୍ତାକାଲି ବି ମିଟିଂ ଡାକିଥିଲେ 3ଟା ଟାଇମ୍ରେ। ଆଉ ତାକୁ ବି ଆମେ ଟାଇମ୍ ଦେଇଛୁ। ସେ ଏଇ